କରିଥିଲି ଗୀତା ପାଠ ଚକ୍ର। ରବିବାର ଦିନ କିଛି ପିଲା ଆମେ ଆସିଥିଲୁ ସେଠି ଅଧ୍ୟାୟ ଲେଖାଇ ଏହି କ୍ରମ ଚାଲିଲା ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଲା। ସେଇଠି ହେଲା ମୂଳଦୁଆ ଗୀତାକୁ ଜାଣିବାର ମୂଳଦୁଆ ହେଇଥିଲା ଏଇ ସ୍କୁଲ। ମୋତେ ଆଜି ସେଇ ପ୍ରକ୍ରିୟା ଏଇ ସ୍କୁଲ ଜୀବନରୁ ଗୀତାକୁ ଟିକେ ଟିକେ ଜାଣିବା ଅଭ୍ୟାସ ଆସିଥିବାରୁ ମୋତେ ଖୁସି ଲାଗୁଛି। ଏଇ ସେ ପିଲାମାନେ ସମସ୍ତେ ଜୀବନ ସାରା ଗୀତାର ପ୍ରଭାବରେ ରହିବେ। ନାହିଁ ଗୀତା କ'ଣ? ଆମ ସନାତନ ଧର୍ମରେ ଯେତେ ମା ଅଛନ୍ତି ଗୀତା ତାର ମା, ଗୀତା ମା ତାଙ୍କ ଜନ୍ମଦିନ ପାଳନ କରା ବହୁତ ବିଶ୍ୱରେ ନାହିଁ। ଗୀତାକୁ ସାଧାରଣ ଗୋଟେ ବହି, କେତେ ବହି ବାହାରିଛି ଆଜି ପର୍ଯ୍ୟନ୍ତ। ଆମେ ତାକୁ ମା ହିସାବରେ ପୂଜା କରୁ, ତା ଜନ୍ମଦିନ ପାଳନ। ପୃଥିବୀର ପ୍ରାୟ ସବୁ ଠାଇଁ ତା ପହଞ୍ଚିଗଲାଣି। ଆପେ ଗବେଷଣା ଆଜି ପର୍ଯ୍ୟନ୍ତ ସରିନାହିଁ। ବାସୁଦେବ ରଚନା କଲେ, ଗଣେଶ ଲିପିବଦ୍ଧ କଲେ, ଶ୍ରୀକୃଷ୍ଣ ନିଜେ ମୁଖରୁ କହିଲେ। ଏସବୁ ଅଦ୍ଭୁତ ଅଦ୍ଭୁତ କଥା ଲାଗେ। ସେଇ ବାଣୀ ଆଜି ପର୍ଯ୍ୟନ୍ତ ସବୁବେଳେ ରିସର୍ଚ୍ଚ ହେଇ ଚାଲିଛି, ସରୁନାହିଁ। ଯିଏ ଯେମିତି ବୁଝୁଛି, ଯେତେ ଯେତେ ସନ୍ଥ ହେଇଛନ୍ତି ସମସ୍ତେ ଗୀତା ଉପରେ କିଛି କିଛି ବ୍ୟାଖ୍ୟା ଲେଖିଛନ୍ତି, ତଥାପି ତାହା ସରିନାହିଁ। ଆମର ଏଇ ପିଲା ବୟସରୁ ଟିକେ ଜାଣିବା କଥା ଶପଥ ପାଠ ଯେ ଗୀତା ସବୁଦିନେ ଅଧ୍ୟୟନ କରି ଗୋଟିଏ ଶ୍ଲୋକ ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ଥିବା ଦରକାର। ପ୍ରତିଦିନ ଅଭ୍ୟାସ କରି ଗୋଟିଏ ଗୋଟିଏ ଶ୍ଲୋକ, ଛୁଟି ଦିନ ମାନଙ୍କରେ ଅଧ୍ୟାୟ ଅଧ୍ୟାୟ ଖାଲି ପାଠ କରିବା। ବର୍ତ୍ତମାନ ପାଇଁ ବୁଝିବା ଆବଶ୍ୟକ ନାହିଁ। ଗୋଟେ ଖୁସି ମନରେ ମୁଁ ମାଙ୍କୁ ଆରାଧନା କରୁଛି ଭାବିକିରି ପ୍ରତ୍ୟେକ ଦିନ ଯଦି ନ କରିଥିବ କୋଉ ଦିନ ରାତିରେ ଶୋଇବାକୁ ଗଲାବେଳେ ଶପଥ ଗୀତା ନ ପଢ଼ିଲେ ହବ ନାହିଁ। ସକାଳୁ ଟିକେ ପଢ଼ି ଦେଇକି ଗାଧୁଆ ସମୟ ପାରିବି, ରାତିରେ ଶୋଇଲା ପୂର୍ବରୁ ବି ଯଦି ନ ପଢ଼ିଥିବି ପଢ଼ି ଦେଇପାରିବି। କାମରେ କୋଉଠି ମାମୁଁ ଘରୁ ଗଲି, କୁଆଡ଼େ ଗଲି, ଗୀତା ବହି ନେଇକି ଯାଇଥିଲି ସାଙ୍ଗେ। ଭୋଜି ଭାତ ଗଲ, କୋଉଠି କ'ଣ ହେଉଛି, ମାମୁଁ ଘର ନିଜ ଘରେ ବାହାଘର ସାଗର ରହୁଛି, କେତେ ଝାମଲା ଚାଲିଛି, ତା ଭିତରେ ବି କେତେବେଳେ ଟିକେ ବସିକିରି କହୁଛି ଗୀତା ପ୍ରାଣ। ତାପରେ ମାଙ୍କର ଆଶୀର୍ବାଦ ବର୍ଷା ହବ। ଫଳ କ'ଣ ଫଳିବ ସବୁ ନିଜେ ନିଜର ନିଷ୍ଠା ଉପରେ ନିର୍ଭର କରେ। ନିଷ୍ଠା ସହକାରେ ଆମେ ଗୀତାଟେ ପଢ଼ିବା, ସବୁଦିନ ପଢ଼ୁଥିବା। ଉଚ୍ଚାରଣ ଯେମିତି ହଉ ଆସ୍ତେ ଆସ୍ତେ ତାହା ମନକୁ ଆସିବ। शुद्ध उच्चारण आसब लालित्य आसब बर्तमान किंतु
ସମସ୍ତେ ଶପଥ ନେଇକିରି ଗୀତାକୁ ପୁରା ଆଗ୍ରହ ସହକାରେ ସବୁଦିନ କୋଉମାନେ ଭାବୁଛ ଆମେ ଶପଥ ନେବା ସବୁଦିନେ ପଢ଼ିବା ହାତ ଦେଖ ବହୁତ ଖୁସି କଥା ସମସ୍ତେ କହୁଛନ୍ତି ପଢ଼ିବେ ବହୁତ ବଢ଼ିଆ ଗୀତା ପଢ଼ିଲା ପୂର୍ବରୁ ଯେଉଁଠି ଗୀତା ପାଠ ହବ ସେଇଠି ଆମେ ପଢ଼ିବା ଦରକାର ନାହିଁ କିନ୍ତୁ ରବିବାର ଦିନ ବିଶେଷ ଭାବରେ ଗୀତା ଟିକେ ଅଧିକା ପଢ଼ିବ ଆଉ ସେଥିରେ ଗୀତା ଧ୍ୟାନଟାକୁ ପଢ଼ିବ। ବର୍ତ୍ତମାନ ପଢ଼ିବି ନିଜ ବହି ବାହାର କର ସମସ୍ତଙ୍କ ପାଖରେ ଥିବ ବହି ଦିଅ
ओंकाराय प्रतिबोधितं भगवतं नारायणेन स्वयं व्यासेन ग्रथितं पुराणमुनिना मध्ये महाभारतम् अद्वैतामृतवर्षिणि भगवता अष्टादशाध्यायिनी नम्बर त्वां दधामि भगवद्गीते भगवते नमोऽस्तुते व्यासविशालबुद्धे तुल्लारविन्दाय सपत्ने येन त्वया भारततयेन प्रज्वालितो ज्ञानमया प्रपन्नपारिजातायं स्तोत्रवैत्रकपाणये ज्ञानमुद्राय कृष्णाय गीतामोदधे वसुदेवसुतं देवं कंसतारुणमर्दनं देवकी परमानन्दं कृष्णं वन्दे जगद्गुरुं भीष्मं द्रोणमुदाजयद्रथजवान् गन्धारनीलोत्पलान् शल्यग्राहपती कृपेण वहनि कन्नेन वेळाकुलान् अश्वत्थमाविकर्णघोरमकरान् दुर्योधनावर्तिनी सोदीर्णा कविपाण्डवैरणनदी कैवर्तका केशवम् पारासस्यवचा सरोजमलम् गीतार्थगन्धोद्गटम् नानाख्यानकटेशरं हरिकथा संबोधना बोधितं लोके सज्जनतत्पदैरहरः पेपीय